ଶ୍ରୀ ଶ୍ରୀ ଲକ୍ଷ୍ମୀନରସିଂହ ଠାକୁରଙ୍କର ଜନ୍ମଚତୁର୍ଦ୍ଦଶୀ ପାଳନ ଅବସରରେ ଚନ୍ଦନ ଯାତ୍ରା କନ୍ଧମାଳ ଜିଲ୍ଲା ସଦର ମହକୁମାସ୍ଥିତ ଜେରିଙ୍କିପଡ଼ା ମନ୍ଦିର ପ୍ରାଙ୍ଗଣରେ ଜେରିଙ୍କିପଡ଼ା ଗ୍ରାମ କମିଟି ଆନୁକୂଲ୍ୟରେ ସହରବାସୀଙ୍କର ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସହଯୋଗରେ ଯାତ୍ରା ଦୀର୍ଘ ପନ୍ଦର ଦିନ ଧରି ବହୁ ଆଡ଼ମ୍ବରରେ ପାଳନ ହୋଇଥାଏ ଚଳିତ ବର୍ଷ ମଧ୍ୟ ଠାକୁରଙ୍କର ଜନ୍ମ ଉତ୍ସବ ଚନ୍ଦନ ଯାତ୍ରା ପାଳନ ହେବା ନିମନ୍ତେ ଗତକାଲି ରବିବାର ସନ୍ଧ୍ୟା ସାତଟା ସମୟରେ ଠାକୁରଙ୍କର ମନ୍ଦିର ସମ୍ମୁଖରେ ଗ୍ରାମ କମିଟି ସଭାପତି ସୁଜିତ କୁମାର ବେହେରା ଏବଂ ସମ୍ପାଦକ ଦାରୁଣ ବେହେରାଙ୍କର ଅଧ୍ୟକ୍ଷତାରେ ଜିରିଙ୍ଗପଡ଼ା ଗ୍ରାମର ସମସ୍ତ ପୁରୁଷ ମହିଳା ଯୁବକ ଯୁବତୀଙ୍କ ଉପସ୍ଥିତିରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା ଉକ୍ତ ବୈଠକରେ ଚଳିତ ବର୍ଷ ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ ଠାକୁରଙ୍କର ଜନ୍ମ ଉତ୍ସବ ଚନ୍ଦନ ଯାତ୍ରା ପଚିଶ ବର୍ଷରେ ପଦାର୍ପଣ କରିଥିବା ହେତୁ ପଚିଶ ବର୍ଷ ପୂର୍ତ୍ତି ଅବସରରେ ରଜତ ଜୟନ୍ତୀ କରାଯିବା ନିମନ୍ତେ ଠାକୁରଙ୍କୁ ଆବାହନ ଓ ପ୍ରଦୀପ ପ୍ରଜ୍ଜଳନ କରି ଯାତ୍ରା ପରିଚାଳନା କମିଟି ଗଠନ କରାଯାଇ ନୂତନ ଭାବେ କର୍ମକର୍ତ୍ତା ନିର୍ବାଚନ କରାଯାଇଛି ଯାତ୍ରା ପରିଚାଳନା କମିଟିର ସଭାପତି ଭାବେ ସର୍ବସମ୍ମତିକ୍ରମେ ପାର୍ଥ ସାରଥି ବିଶ୍ୱାଳ ମନୋନୀତ ହୋଇଥିବା ବେଳେ ଉପସଭାପତି ଭାବେ ପାଞ୍ଚିଲି ବେହେରା କାର୍ଯ୍ୟକାରୀ କମିଟି ସଭାପତି ଭାବେ କରମ୍ ବେହେରା ସାଧାରଣ ସମ୍ପାଦକ ଭାବେ ଦାରୁଣ ବେହେରା ମନୋନୀତ ହୋଇଥିଲେ ସେହିପରି ସମ୍ପାଦକ ଭାବେ ବୈଦ୍ୟନାଥ ନାୟକ ସହ ସମ୍ପାଦକ ବୈକୁଣ୍ଠ ନାୟକ ସାଂସ୍କୃତିକ ସମ୍ପାଦକ ଭାବେ ବାବୁଲା ବେହେରା ସହ ସାଂସ୍କୃତିକ ସମ୍ପାଦକ ମନୋଜ କୁମାର ବେହେରା କୋଷାଧ୍ୟକ୍ଷ ଭାବେ ଲଳିତ କୁମାର ବେହେରା ମନୋନୀତ ହୋଇଥିବା ବେଳେ ଯାତ୍ରାକୁ ସୁଚାରୁ ରୂପେ ପରିଚାଳନା କରିବା ନିମନ୍ତେ ଉପଦେଷ୍ଟା କମିଟି କାର୍ଯ୍ୟକାରୀ କମିଟି ମହିଳା ବାହିନୀ କମିଟି ଗଠନ କରାଯାଇଛି ଉପଦେଷ୍ଟା କମିଟିର ମୁଖ୍ୟ ଉପଦେଷ୍ଟା ଭାବେ ସୁଜିତ କୁମାର ବେହେରା ଅନ୍ୟ ଉପଦେଷ୍ଟା ପଙ୍କଜ କୁମାର ବେହେରା ଦିନେଶ କୁମାର ବେହେରା ବିକ୍ରମ ବେହେରା ରମେଶ ଚନ୍ଦ୍ର ମହାନ୍ତି ଶିବଶଙ୍କର ବେହେରା ବଳଦେବ ବେହେରା ପ୍ରମୁଖ ମନୋନୀତ ହୋଇଥିବା ବେଳେ ସେହିପରି ମହିଳା କମିଟି ସଭାନେତ୍ରୀ ଭାବେ ଆରତୀ ବେହେରା କାର୍ଯ୍ୟକାରୀ ସଭାନେତ୍ରୀ ଭାବେ ରେଶ୍ମା ବେହେରା ଉପସଭାପତି ନିବେଦିତା ବେହେରା ସାଧାରଣ ସମ୍ପାଦିକା ସୂର୍ଯ୍ୟକାନ୍ତି ନାୟକ ସହ ସମ୍ପାଦିକା ମାମି ନାୟକ ସଂଗଠନ ସମ୍ପାଦିକା ବବିତା ନାୟକଙ୍କୁ ମନୋନୀତ କରାଯାଇଛି ମହିଳା କମିଟି ଉପଦେଷ୍ଟା ଭାବେ ନମିତା ବେହେରା ପାଏଲ ବେହେରା ମୀନା କୁମାରୀ ନାୟକଙ୍କୁ ମନୋନୀତ କରାଯାଇଥିବା ବେଳେ ପୁରୁଷ କାର୍ଯ୍ୟକାରୀ ସଦସ୍ୟ ଭାବେ ପ୍ରକାଶ କ'ର ଦିଲ୍ଲୀପ କୁମାର ନାୟକ ନିମନ୍ତ୍ରିତ ସଦସ୍ୟ ଭାବେ ରବୀନ୍ଦ୍ର କୁମାର ଷଡ଼ଙ୍ଗୀ ବିନାୟକ ବେହେରା ବିକାଶ କଁର ମନୋଜ କଁରଙ୍କ ସମେତ ଉଦ୍ୟମାନ ଯୁବକ ଯୁବତୀମାନଙ୍କୁ ମନୋନୀତ କରାଯାଇଥିବା ବେଳେ ମନ୍ଦିର ପୂଜକ ଚିନ୍ତାମଣି ସାହାଣୀ ଓ ମନୋଜ ନାୟକ ସଭା ମଞ୍ଚ ପୂଜନ କରିବା ପାଇଁ ଦାୟିତ୍ୱ ଦିଆଯାଇଥିଲା କନ୍ଧମାଳରୁ ବୈଦ୍ୟନାଥ ନାୟକଙ୍କ ରିପୋର୍ଟ